सेति पाए मु कटुनी तमे एते बडो पापी तमको बापा बोली कहबे को आज मते घृणा लागुछि काहे कि सेसरे गाल को टोका को तमे खाई देइछो बुझला काली त निद हो नै खायाक त भल लागु नै जा होजी होजी काली राति 12टा 12:30टा ସନ୍ଦେହ ଦିନକୁ ଦିନ ବଢି ଚାଲିଲା କଣ ଜାଣି ଛୁଆବେଳେ ମୋ ବୁଢ଼ୀ ମା ଗୋଟେ ଗପ କହେ ମୋ ମନରେ ପଡ଼ୁଛି ଛାତିଏ ପାଡ଼ିଲେ ହେଲିଣି ଲୋ ବୋଉ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି ଏଇ ବେଣ୍ଟ ପୋଖରୀ ଗପ କଣ ସେ ଲୋକ କହିଥିଲ ପଣ୍ଡୁ ପୁନେଇଲେ କଟିଯିବ ବୋଲି ପଣ୍ଡୁ ପୁନେଇ ପାଞ୍ଚ ଦିନ ହେଲା ଗଲାଣି ତମେ କ'ଣ ବିଶ୍ୱାସ କରୁନୁ ସେ କଥା ଚିନ୍ତା କରିକି ମୋତେ ଭଲ ନିଦ ବି ଆଉ ହଉନି ଯାହା ବି ଦିଟା ଖାଉଛି ସେ ଆଉ ଦେହର ନାଗୁନି ଝଡ଼ିକି କଣ୍ଟା ହେଇଗଲାଣି କୁକୁଡ଼ା ମାଂସ କହିକି ପେଟ ଭରିପାରିଲାଣି କହିଲା ଝଡ଼ିକି କଣ୍ଟା ହେଇଗଲାଣି ମୋ ପେଟକୁ ଦେଖିକି ତତେ ରାଗ ମାଡ଼ୁଛି ତ ଆଉ ମନ ଦୁଃଖ କ'ଣ ନା ତୋର ଶୀଘ୍ର ସେରେ ଗୋଟେ ପେଟ ବାହାରିବ ରହ ଧୈର୍ଯ୍ୟ ଧ ବୁଝା ଭାଉନ ଆଜ୍ଞା ବୁଝିଲା ଗୁଡ଼ା କ'ଣ କହିବି କହିଲି ତତେ କ'ଣ କହିବି ବୁଝିଲା କାଲି ତ ନିଦ ହଉନାହିଁ ଖାଇବାକୁ ତ ଭଲ ଲାଗୁନି ଯାହା ହେଉଛି ହେଉଛି କାଲି ରାତି 12:30 ନା ଗୋଟେ ଖଣ୍ଡ ଗୋଟେ ଖଣ୍ଡ ହେବ ମୋତେ ଟିକେ ଛାଇଦେଇଥିଲା ଲାଗି ଆସି ବାପା କାଳି ଆସି ପହଞ୍ଚିଲା ସ୍ୱପ୍ନରେ ହଁ ଏଥର ଆଉ ରଥ ବସେଇକି ଆସି ତାରାଗା ଟୋକାଟା ଆଣ୍ଠୁଆ ଗୋପାଳ ବେଶରେ ଆସିଛି ବାପା କିଛି ନାହିଁ ଝିଅର ପୁରା ଫୁଙ୍ଗୁଳା ଖାଲି ଗୋଟେ ଅଣ୍ଟାର ସୂତା ବନ୍ଧା ହେଇଛି ହାଟ ଗୋଟେ ନଡ଼ୁ ଧରୁଛି ଆସି ପହଞ୍ଚିଲା କହିଲା ପୁଣ୍ଟି ଡାକେ ରେ ମୋତେ ପୁଣ୍ଟି ଗଲି ସେ ଡାକେ ସର୍ଦ୍ଦାର ମୋତେ ପୁଣ୍ଟି ଗଲି ଡାକେ ମୁଁ କାଳିଆ ଲାଗେ ଯାହା ହଉ ଆମର ଗୋଟେ ହେଲା ସେଠୁ ସେତେବେଳେ କହିଲା ନେ ନଡ଼ୁକା ସେତେବେଳେ ନଡ଼ୁ ଦେଲା ମୋ ବିବେକ ବାଧା ଦେଲା ତାକୁ ଗୋଟେ କ'ଣ ଦେବି ମୁଁ ସେଠୁ ଭୁଜା ଗଣ୍ଡେ କାଢ଼ି ମାନେ ମୁଢ଼ି ଗଣ୍ଡେ କାଢ଼ିକି ତାକୁ ଦେଲି ଖାଇବାକୁ ସେଠୁ ସେ ମୁଢ଼ି ଖାଇଲା ମୁଁ ନଡ଼ୁ ଖାଇଲି ଦୁଇ ଜଣ ଖାଇ କଥାବାର୍ତ୍ତା ହେଲି ମୁଁ ନା ତା କାଳିଆ ତୁ କି ଭୁଜୁ ପକେଇଛୁ କ'ଣ ମୋର କଟୁ ନାହିଁ ମୁଁ ଗୋଟେ ହଇରାଣ ହେଉଛି କହିଲା କେମିତି କଟିବୁ ତୋ ପାଖରେ ଦେବଂଶ ଅଛି ସେଇଥିପାଇଁ ତୁ କଟିପାରୁନୁ ମୁଁ ବୁଝିଲା ବୋଲି ଶୁଣିତାରେ ମୁଁ ଇଏ ଦେବଂଶ ଅଛି ମୁଁ ତ ସର୍ଟରେ କଟିଯିବା କଥା ହେଉଛି କ'ଣ ମୋର କହିଲା ନା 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 ତୋ ପାଖରେ ଦେବଂଶ ଅଛି ତା ବାଦେ ଇଏ ଝିଅରେ ପାପ ଅଛି ମୋ ଝିଅରେ ପାପ ହଁ ଏଇଟା ହେଉଛି ମେନ୍ ପଏଣ୍ଟ ବାପା ମୁଁ ତ କିଛି ପାପ କରିନି ତମେ ଯଦି କିଛି ପାପ କରିଛ କହିଦେଉନ ଯେ ମୁଁ ପାପ କଲା ଭଳିଆ ତତେ ଲାଗୁଛି ନେଲେ ମୋ ଜୀବନ ବିତିଲା ପରର ଉପକାର କରି କରି ମୁଁ ପରର ଅମଙ୍ଗଳ ଚିନ୍ତା ବି କରେନି ସେଟା ବି ନୁହଁ ମୋ ବେଶ ପୋଷାକ ଆପଣ ଜାଣିପାରୁନାହାନ୍ତି ନା ତ ବେଶଟା କେମିତି ଦେଖାହଉଛି ମୋ ବେଶଟା ଲାଲ ବାହାଦୁର ଶାସ୍ତ୍ରୀ ଭଳି ନା ତା ମାଉସ ପୁଅ ଭାଇ ଭଳିଆ ଦେଖାହଉଛି ନା କହିଲା ଲାଲ ବାହାଦୁର ଶାସ୍ତ୍ରୀ ତୋ ବେଶଟା କେମିତି ଦେଖାଯାଉଛି ମୁଁ କହିବି କେମିତି କହ କେମିତି ଦେଖାଯାଉଛି ଯୋଉ ଯାତ୍ରା ଦଳର ସବୁ ଟାଉଠିଆ ପାଠ କରନ୍ତି ନା ଚାକିରି ବେଶ ଭଳିଆ ଦେଖାଯାଉଛି ମୋତେ ମୋ ବାହାଟା ତୋ ବେଶ କଥା ବୁଝାଲା କ'ଣ ପାପ କରୁଛୁ କହିଦେ ମୁଁ କଟିଯାଏ ମୋତେ ଘୁଅମୂତର ଘାଣ୍ଟ ନା ଏ ଦେବଂଶୀକି ଏଇଠି ରଖିଲି କ'ଣ ପାପ କରୁଛୁ କହିଦେ ମୋ ବାହାଟା ମୋତେ ଘୁଅମୂତର ଘାଣ୍ଟ ହେ ଦେବଂଶୀ ତମ ସାକ୍ଷୀ ରହିଲ ମୋ ପୁଅ ପାପ କହୁଛି ହେ ବାବା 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 ମୋର ମନରେ ପଡ଼ିଲା ମୁଁ ଏଇ ନଗଦା ନଗଦି ଗୋଟେ ନର ହତ୍ୟା ପାପର ଭାଗ ଚାଲିଅଛି ବାପା ହେଡ଼ ସାରଙ୍କ ସ୍ତ୍ରୀଟା କେବଳ ମୋର ପାଇଁ ମରିଗଲା ରେ ମା କ'ଣ କହିଲ ବାପା ହେଡ଼ ସାରଙ୍କ ସ୍ତ୍ରୀ ତମ ପାଇଁ ମରିଗଲା ତା ସାନ ବୋଉ ଘରୁ 2,00,000 ଟଙ୍କା ମୁଁ ଆଣିକି ସେ ବୁଢା ବିଛଣା ଭିତରେ ପୁରେଇ ଦେଇଛି ତା ବିଛଣା ତାର ପୁରଉଥିଲୁ କାହିଁକି ବିଛଣାର ପୁରେଇଥିଲି ଏଇଥିପାଇଁ ଖୋଜାଖୋଜି କଲେ ସବୁ ଝଡ଼ାଝଡ଼ି କରିବେ ଆଉ ଝଡ଼ାଝଡ଼ି କଲେ ବାହାରିବ ଆଉ କ'ଣ ବାହାରିଲା ପରେ ସମସ୍ତେ କହିବେ ବୁଢା ପାଖରେ ଦେବା ରହୁଛି ଦେବା ସେ ଟଙ୍କା ଚୋରି କରି କାଢ଼ିକି ରଖିଛି ଆଉ ଦେବାକୁ ଚୋର ବୋଲି କହି ଘରୁ କାଢ଼ିଦେବେ କାଢ଼ିଦେଲା ପରେ ମୋ ଧର୍ମ ଝିଅ ଯୋଉ ସାନ ବୋଉ
ସେ ଟିକେ ଶାନ୍ତିର ତଳ ଉପରେ ବୁଲିକି ରହିଥାନ୍ତା। ମୋତେ ଶାନ୍ତି ଖୋଜୁଥିଲୁ ଆଉ ସେ ହେଲା କୋଉଠି ଆଉ ହେଲା ନେବା ସେ ଦେବାକୁ ତ କେହି ବିଦା କରିପାରିଲେନି। କିନ୍ତୁ ସେ ଚୋରି ନିନ୍ଦାଟା ସେ ବୁଢ଼ି ସହିପାରିଲାନି, ହାର୍ଟଫେଲ୍ କରି ମରିଗଲା। ଆଉନା ସେ ବୁଢ଼ିକି ବୟସ ହେଇଥିଲା ନା? ହଁ, 64-65 କଣ୍ଟା ହେଇଯାଇଥିଲା। 64-65? ହଁ। ନା ମୁଁ ଭାବିଲି ମୋ ବ୍ୟାଚ ହବ, ନା ସେ ମୋ ବ୍ୟାଚ ପିଲା ବା। ତା ରାଶି କ'ଣ? ତା ରାଶି ସାର୍ କହୁଥିଲେ ଦେଲେ, ମୁଁ ଶୁଣିଛି ମିଥୁନୁ। ମିଥୁନୁ ରମ ଟିକେ ଦେଖାର ମିଥିନି କ୍ରିକେଟ ସିଙ୍ଘି କିନି ତିଳି ବିଛି ଧିନି ମିକିରି କିମ୍ବି ମି ବେ ଭାଉନ ଆଜ୍ଞା। ଆହୁରି 5 ବର୍ଷ 3 ମାସ ବଞ୍ଚିଥାନ୍ତା, ତାକୁ କାଟିଦେଲୁ ଆଉ। ହଁ, ସେଇ ପାପ ମୋତେ ଲାଗିଲା। ସିଏ ଧର୍ମ ଝିଅଟା ଶାନ୍ତିରେ ରହିବ ବୋଲି ତମେ କାହିଁ ପାପ କରୁଥିଲ ବାପା? ସେ କଣ ତମ ନିଜ ଝିଅ? ସିଏ ଆଉ ଗୋଟେ କାଣ୍ଡ ବାବା। ତୁ କେତେ କାଣ୍ଡ କରୁଛୁ ବାବା? ସେ ଯୋଉ ହେଲା ସାରଙ୍କ ସାନ ବୋଉ, ଯାହାକୁ ମୁଁ ଧର୍ମ ଝିଅ ବୋଲି କହେ, ସେ କଣ ମୋ ଧର୍ମ ଝିଅ କି? ଆଉ ନା, କଥାଟା ମୁଁ କହିପାରିବିନି, ମତେ ଲାଜ ଲାଗିବ। ନାଜ କର ନା, କହିଦେ ପାପ କହିଲା ବେଳେ ନାଜ କରନ୍ତି, କହିଦେ ଝିଅଟା ଥାଉ ବେ, କହିଦେ ବେ, ପାଞ୍ଚ ମୁଖରେ ପଡ଼ିଯାଉ କଥାଟା କହିଦେ। ସେ କଣ ମୋ ଧର୍ମ ଝିଅ କି? ଆଉ ସେ ମୋ ନିଜ ଝିଅ। ନିଜ ଝିଅ କେମିତି ବେ? ଏ ଘୁଙ୍ଗୁରୁ ମା ମଲା ପରେ ହଁ ମୁଁ ସେ ପ୍ରେମା ମାଆକୁ 6 ମାସ ଭୋଗ କରିଛି ବା। ଓ ଇଏ କାନ କ'ଣ ଶୁଣୁଛି ବେ ବାବୁଆ? ତୁ ଶେଷକୁ ଠାଇଁ ରଖିଲୁ, ତୁ ତା ଗଜମନ ଠାଇଁ ଆସା। ମୁଁ ସେଇ ରାଜରେ ପାସେ ଝିଅଟିକି ଗାଁକୁ ଆଣିନଥିଲି, ମୁଁ ସେଇଠି ବଢ଼େଇ ବୁଡ଼େଇକି ତା ବୟସ ହେଲା ପରେ ମୁଁ ସେ ହେଡ଼ ସାର୍ଙ୍କ ସାନ ପୁଅ ସହିତ ତାକୁ ଲଭ୍ ମ୍ୟାରେଜ୍ କରେଇଲି। ହଁ ହଁ ହଁ, ମୁଁ ତାକୁ ନିଷ୍ପତ୍ତି କରେଇ ଦେଇଥିଲି। ଆଉ ଗୋଟେ ପାପ କ'ଣ ଜାଣ ନା ବାବୁ? ହେଡ଼ ସାର୍ଙ୍କ ପାଖରୁ 10 ଲକ୍ଷ ଟଙ୍କା ନେଲି ଗାଁ ଲୋକଙ୍କୁ ଫେରେଇ ଦେବା ପାଇଁ। ହଁ, ଏଇଟା କହୁଥିଲି ମୁଁ, କହିଲି ତାକୁ ଫେରେଇଛି। ଆଉ ତାକୁ ବା ମୁଁ ନିଜ କାମ ଲଗେଇଲି ବେ ଭାଉନ। ତୁ ସେଇ ଟଙ୍କାରେ ମଠ ମନ୍ଦିର କରିଛୁ କି? ମଠରେ ବା 20 ଲକ୍ଷ କରିଛ, ମୁଁ ଆହୁରି ଜମି ବନ୍ଧା ଦେଇକି 10 ଲକ୍ଷ ଖର୍ଚ୍ଚ କଲି ବାପା। ଆ ସେଇଥିପାଇଁ ମୁଁ କରୁଥିଲି। ତମେ ଏତେ ବଡ ପାପି, ତମକୁ ବାପା ବୋଲି କହିବାକୁ ଆଜି ମତେ ଘୃଣା ଲାଗୁଛି। କାହିଁକି ଶେଷରେ ଗାଁ ଲୋକଙ୍କ ଟଙ୍କାକୁ ବି ତମେ ଖାଇଦେଇଛ? ବାବା କଟିଗଲା ପରେ ମୁଁ ହନୁମାନ ପଇସା ଟାଣିଲେ ସବୁ ସୁଝି ସାଜି ଦେବି ନା? ତାରି ଫଳ ମୁଁ ଭୋଗୁଛି ଲୋ ବାପା। ଖାଲି କଣ ଫଳ ଭୋଗୁଛୁ, ତା ସାଙ୍ଗରେ ଝୋଳ ବି ଭୋଗୁଛୁ, ଆଉ କିଛି ଦିନ ବାଦେ କଷା ଭୋଗିବୁ ତୁ। ଆଚ୍ଛା ବାବା, ମୁଁ ତ ସବୁ ପାପ କହିଦେଲି, ମୋ ମୁଣ୍ଡିଆରୁ ପାପ କଟିଲା। ଏଥର ତମେ କଟିବା ବ୍ୟବସ୍ଥା କର ବାବା, ଆମକୁ ହଇରାଣ କରଟା, ଆମେ ମରିଗଲୁ। ନାଇଁ ବେ, ବିଷ୍ଣୁ ଜ୍ୱର ମତେ ତ ଆସୁନି ବେ, ଟିକେ ମୁଁ ବୁଝେ ର। କାଳିଆ କାଳିଆ ଭାଇ ବା ମତେ ନେବେ କାହିଁକି ଗୁହ, ମୁଁ ତୋର ଗାଣ୍ଠୁଛୁ ନେଇଯା। କଣ ଆହୁରି ଅଛି କାର ହୋଇ ତା ଝୁଅର ମୁଁ ଟିକେ ବୁଝାର ଲ ଶସ କାଳିଆକୁ ତୋର କଡ଼ରେ ପାପ ଅଛି? ମୋର କ'ଣ ପାପ ଅଛି? ହଁ, ସେ କହୁଛି ନା ତ ମୁଁ କିଛି ପାପ କରିନି। କାଳେ କାଳିରେ ସେ କହୁଛି ନା ତ ମୁଁ କିଛି କରିନି। କରଚିଂ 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 ଏଇ ସେ କରଚିଂ କରଚିଂ କହୁଛି ମାନେ ତୁ କରଚୁ। ସିଏ କହିଲେ ମୋର କଣ ହେଲା? ମୁଁ ପରେ ମନା କରୁଛି କିଛି ପାପ କରିନି ବୋଲି। ତାର ସଂସ୍କୃତ ଭାଷା ଭୁଲ ହବ, ମୋର ବି ଓଡ଼ିଆ ଭାଷା କେବେ ଭୁଲ ହବନି ହେଲା। ହଁ ନା, ତୁ କରୁଛୁ ତୁ କି ବେକାରିଆ ଲୋକ, ମୁଁ ପରେ ମନା କରୁଛି କିଛି ପାପ କରିନି ବୋଲି। ଏଇ ଗରମ ଦେଖେ କଣ ଗରମ ଦେଖେ, ତୁ ସେମିତି ମତେ ବାଧ୍ୟ କରୁଛ ହବ ବୋଲି ଭାବୁଛୁ କି? ମୋର ବଳ ନାହିଁ, ଆଉ ବଳ ଥାଉ ଦେଖୁ ନା, ଠକି ଚାପୁଟେ ପକେଇ କାଇଁ ମାରିବ? ହଁ, ମୁଁ ପଚାରୁଛି କହୁଥିବା ମତେ ମାରିବ? ପାପ କରିନୁ ନା? ହଁ, ମୋ ଭାରି ଯା ହେଲୁ, ମୋ ସେବା କଲୁ, ସକା ସେ ପିନ୍ଧୁଛୁ ପିନ୍ଧିଲୁ। ହଁ, ତୋର କୁଟି ପରମାୟ ହେଇଥାଉ, ପାକଳା ବାଳର ସିନ୍ଦୁର ନାଇଥା। ପାଉନ ଆଜ୍ଞା, ପାଉନ ଭାଇ ଆଜ୍ଞା, ହରେ।
Ya sorata udah dia udah aku udah dikebetan sarwa.